ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ। ଜଣେ ବ୍ୟକ୍ତି ଶେଯରେ ଶୋଇଛନ୍ତି, ତାଙ୍କ ପାଖରେ ତାଙ୍କ ବାପା ମା କାନ୍ଦୁଛନ୍ତି। ନା ସେ କହିପାରୁଛନ୍ତି, ନା ସେ ଶୁଣିପାରୁଛନ୍ତି। ଦିଲ୍ଲୀର ହରିଶ ରାଣା ଗତ 11 ବର୍ଷ ହେଲା ସେ କୋମାରେ ଅଛନ୍ତି। ଯାହାକି ସେ ଯେଉଁ ବୟସରେ ତାଙ୍କ ପରିବାରର ସାହାରା ହେବା କଥା, ସେ ସେଇ ବୟସରେ ଏବେ ଜିଅନ୍ତା ଶବ ପାଲଟି ଯାଇଛନ୍ତି। ଜଣେ ବାପା ମା ନିଜର ସନ୍ତାନ, ନିଜର ପିଲାର ମୃତ୍ୟୁ ମାଗିବାଟା ଯାହାକି କେତେ କଷ୍ଟ, ସେ ଭଗବାନ ହିଁ ଜାଣିଛନ୍ତି। ଯାହାକି ଏଇଭଳିଆ ସୂଚନା ମିଳିଛି କି ସାରା ଭାରତ ବର୍ଷରେ ସମସ୍ତଙ୍କ ପାଖରେ ଚର୍ଚ୍ଚା ହେଉଛି କି ସେ ପିଲାର କଷ୍ଟ ନ ସହିପାରିକି ସେ କୋର୍ଟରେ ପିଟିସନ୍ ଫାଇଲ୍ କରିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ। ଯାହାକି ସେ ପିଲାର ମୃତ୍ୟୁ ପାଇଁ ସେ କୋର୍ଟରେ ପିଟିସନ୍ ଫାଇଲ୍ କରିଛନ୍ତି। ଭଗବାନ ଏମିତି କଷ୍ଟ କାହାକୁ ବି ନ ଦିଅନ୍ତୁ। ଆପଣମାନେ କୁହନ୍ତୁ କି ତାଙ୍କ ବାପା ମା ଯେଉଁ ପିଟିସନ୍ ଫାଇଲ୍ କରିଛନ୍ତି, ସେଇଟା କରିବାର ଥିଲା ୟା ନାହିଁ? ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।